ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ 2025ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ, ସବଜେକ୍ଟିଭ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ଯାହାକି କ'ଣ କ'ଣ ନା ଗଦ୍ୟ, ପଦ୍ୟ, ରଚନା, ଦରଖାସ୍ତ ଏବଂ ପତ୍ରଲେଖନ, ସବୁଥରୁ ମିକ୍ସ କରିକି କୋଶ୍ଚିନ୍ ଆଣିଦେଇଛି। ଆପଣମାନେ ଆକୁ ଥରେ ମାତ୍ର ପ୍ରାକ୍ଟିସ୍ କରିକି ଯାଆନ୍ତୁ ପରୀକ୍ଷା ହଲ୍କୁ। ଏ ସିଲେକ୍ସନ୍ ଗୋଟିଏ ବି ବାହାରେ ପଡ଼ିବନି, ସବୁ ଏ ସିଲେକ୍ସନ୍ ଭିତରୁ ହିଁ ପଡ଼ିବ। ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ପରୀକ୍ଷାରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏବଂ ନିଜର ବେଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ ବା ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆକୁ ସେୟାର କରିଦିଅନ୍ତୁ ଆଉ ଏ ଭିଡ଼ିଓଟିର ଫାଇଦା ଉଠାନ୍ତୁ, ହେଲା। ଆଉ ଏଇଟା ହେଉଛି ବେଷ୍ଟ କୋଶ୍ଚିନ୍, ଜମାରୁ ଅଣଦେଖା କରନ୍ତୁ ନାହିଁ, ନହେଲେ ପରେ ଭାବିବାକୁ ପଡ଼ିବ। ଆପଣମାନେ ପରେ ଭାବିବେ କ'ଣ, ଏହେ ସେ ଭିଡ଼ିଓଟା ଦେଖିଦେଇଥିଲେ ପରୀକ୍ଷାରେ ହେଇଥାନ୍ତାରେ, ଏମିତି ଆପଣମାନେ ଭାବିବାକୁ ପଡ଼ିବ, ହେଲା। ତାହେଲେ ମୁଁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ଦେଖିପାରୁଥିବେ, କୋଶ୍ଚିନ୍ ଗୁଡ଼ିକ ହ୍ୟାଣ୍ଡ ନୋଟ୍ ଅଟେ ଏବଂ ବାଛି ବାଛି ଲେଖା ହେଇଛି। କୋଶ୍ଚିନ୍ ଗୁଡ଼ିକ ବିଭିନ୍ନ ସାର୍ମାନଙ୍କ ରିକମେଣ୍ଡରେ କୋଶ୍ଚିନ୍ ଗୁଡ଼ିକ ପ୍ରସ୍ତୁତ କରାହେଇଛି। କ'ଣ ଦେଖନ୍ତୁ, ହେଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳର ବୈଶିଷ୍ଟ୍ୟରେ ଆଲୋଚନା କର। କିମ୍ବାରେ ଦେଇଛି ନହେଲେ, ବନ୍ଦେ ଉତ୍କଳ ଜନନୀ ଏକ ଦେଶାତ୍ମକ ବୋଧ କବିତା, ଯଥାର୍ଥ ପ୍ରତିପାଦନ କର। ଗୋଟେ କୋଶ୍ଚିନ୍ ବନ୍ଦେ ଉତ୍କଳ ଜନନୀ ଆସିବ। ସେ ଟପିକ୍ଟା ଆପଣମାନେ କ୍ଲିୟର୍ କରିଦେଲେ ଆରାମସେ 5 ମାର୍କଟିକୁ ଆପଣମାନେ କରିଦେଇ ପାରିବେ। ଆଉ ପ୍ରାକ୍ଟିସ୍ କରିବେ, କୋଶ୍ଚିନ୍ ଗୁଡ଼ିକ ନିଜେ ନିଜ ଖାତାରେ ପ୍ରାକ୍ଟିସ୍ କରିବେ। ତାପରେ ଦେଇଛି, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ନହେଲେ ଦେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳେ ରାବଣ କୂଟନୀତି ସମ୍ପର୍କ ଲେଖ। ଇଏ ମାତ୍ର ଗୋଟିଏ କୋଶ୍ଚିନ୍। ଏ ଦୁଇଟା କୋଶ୍ଚିନ୍ ଆପଣମାନେ ଦେଖୁଥିବେ, ଗୋଟେ ଦୁଇଟା କୋଶ୍ଚିନ୍ ଆର ଆନ୍ସର୍ ହେଉଛି ଗୋଟିଏ, ବୁଝିହେଲା? ସେଥିପାଇଁ ଆପଣମାନେ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଗୁଡ଼ାକ। ତାପରେ ଦେଇଛି, ଚିଲିକାର ସ୍ୱୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏବଂ 4 ନମ୍ବର ଦେଇଛି, ନବତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ ବର୍ଣ୍ଣନା କର। ଏ ଗଦ୍ୟ ବିଭାଗରେ କୋଶ୍ଚିନ୍ ଗୁଡ଼ିକ ମାତ୍ର କେତେଟା ଦିଆହେଲା? ମାତ୍ର ଏକ, ଦୁଇ, ମାତ୍ର ଚାରିଟା କୋଶ୍ଚିନ୍ ଦିଆହେଲା। ଦେଖନ୍ତୁ, ଦେଖିବା ପଦ୍ୟ ବିଭାଗରେ କ'ଣ ରହିଲା ବା ପତ୍ର ଲେଖନୀ କ'ଣ ରହିଲା। ଏ ଚାରିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ଦେଖିବେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଇଛି, କ'ଣ ଦେଇଛି ଦେଖନ୍ତୁ। ଦେଇଛି, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ବଢ଼ିଆ କୋଶ୍ଚିନ୍। ଏଇଟା ହେଉଛି ମାଟି ବିଷୟର, ସର୍ବସହା ମାଟି ଟପିକ୍ ରହିଛି ଏଇଟା, ହେଲା। ଜନମ କାଳୁ ଯେ ଦେହ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ବଢ଼ିଆ କୋଶ୍ଚିନ୍, ଆପଣମାନେ ପ୍ରାକ୍ଟିସ୍ କରିବେ। ବା ଆଉ ଗୋଟେ କୋଶ୍ଚିନ୍ ବି ଦେଇଛି, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୋଳେ ଜନମି ଶରଣେ କି କାରଣେ ଯେ। ଏଇଟା ଦେଖିବେ। ଆଉ ଦେଇଛି, ଏଇଟା ଗଲା ହାରି ପଦ୍ୟର। ଗଦ୍ୟରେ ଯଦି ଆମେ ଦେଖିବା, ଗଦ୍ୟରେ କହିଲା ଦେଖନ୍ତୁ, ମାଟି ମାର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତାର ଅନୁସରଣରେ ବର୍ଣ୍ଣନା କର। କିମ୍ବା ଦେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ। ଏ କୋଶ୍ଚିନ୍ ମଧ୍ୟ ଦେଖିଦେବେ ଆପଣମାନେ, ହେଲା। ତାପରେ ଦେଇଛି, ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱ ସମ୍ପର୍କରେ ଆଲୋଚନା କର। ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱ ସମ୍ପର୍କରେ ଆଲୋଚନା କର। ବା 10 ନମ୍ବର ଦେଇଛି, ଜନ୍ମଭୂମି ପ୍ରମାଣରେ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ କୃଷ୍ଣଙ୍କ ମଧ୍ୟରେ ସମ୍ପର୍କ ବର୍ଣ୍ଣନା କରିବାକୁ ଦେଇଛି। ଏଇଟା ମଧ୍ୟ ଦେଖିବେ ଜନ୍ମଭୂମି ଚାପ୍ଟରର। କିମ୍ବା ଆର ବି ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଅଛି, ମାତୃଭାଷାର ମନୁଷ୍ୟ କେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଭାଷାରେ ହୁଏ ନାହିଁ। ଏଇଟା ଦେଖିବେ। ଆଉ ଗୋଟେ ବି ଅଛି ସରଳ, ତାକୁ ପ୍ରାକ୍ଟିସ୍ କରି। ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଦେଇଛି, ବଥ ସିନା ବଥେ ଆବୁ ବଥେ ନାହିଁ, ବର୍ଣ୍ଣନା କରିବେ। କିମ୍ବା ଦେଇଛି, ଦାରିଦ୍ର୍ୟ ନାରାୟଣ ସେବା ହିଁ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ସମ୍ପର୍କରେ ଲେଖ। ତାପରେ 15 ନମ୍ବର ଦେଇଛି, ମାତୃଭାଷା ଶିକ୍ଷା ହିଁ ଦେଶ ଓ ପ୍ରଗତିର ପରିଚୟ। ମାତୃଭାଷା ଲୋକଶିକ୍ଷାରୁ ବି ପ୍ରାୟ କୋଶ୍ଚିନ୍ ଆଉଛି ଏବଂ ଆମର ଯେଉଁ ବିବେକାନନ୍ଦଙ୍କ ଟପିକ୍ରୁ ମଧ୍ୟ ଆଉଛି, ତାକୁ ଦେଖିବେ। 16 ନମ୍ବର ଦେଇଛି, ଏହା ମଧ୍ୟ ତାଙ୍କର କୁକର୍ମର ପରିଣାମ। ଏଇଟା ହେଉଛି ସରଳାର୍ଥ ବୋଧେ, ଆପଣ ଦେଖିବେ। ସଭ୍ୟତା ବିଜ୍ଞାନ ସମ୍ପର୍କରେ ପରସ୍ପର ଆଶ୍ରୟୀ, ଯଥାର୍ଥ ପ୍ରତିପାଦନ କର। କିମ୍ବା ଦେଇଛି, ଏଠୁ ଆଇଲା ହାରି ଆମର ରଚନା ବିଭାଗରେ ଆଇଲା ହାରି କ'ଣ ଦେଇଛି? ଛାତ୍ରର କର୍ତ୍ତବ୍ୟ ବା ଦେଇଛି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଲେଖିଦେଇପାରିବେ ରଚନା। ତାପରେ ତୁମ ପ୍ରିୟ ଖେଳ, ତାପରେ ପରିବେଶ ପ୍ରଦୂଷଣ, ତାହେଲେ ତୁମ ଜୀବନର ଲକ୍ଷ୍ୟ। ଏଇଟା ଆସିବାର ସମ୍ଭାବନା ରହୁଛି। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଆପଣମାନଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। ତାପରେ ଦେଖନ୍ତୁ ରହିଲା ହାରି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ। ନହେଲେ ଆଉ ଗୋଟେ କୋଶ୍ଚିନ୍ ଅଛି ବି, ମ୍ୟାଲେରିଆ ହଇଜା ଏହିପରି ରୋଗ ବ୍ୟାପୁଥିବାରୁ ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ। ହେଲେ 25 ନମ୍ବର ଦେଇଛି କ'ଣ ନା ଗ୍ରାମରେ ନଳକୂପ ଖନନ ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବେ। ଦେଇଛି ଅନିୟମିତ ବିଦ୍ୟୁତ କାଟ ଯୋଗୁଁ ବିଦ୍ୟୁତ ବିଭାଗର ଅଧିକାରୀ ନିକଟକୁ ଦରଖାସ୍ତ। ତାପରେ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କର ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ନହେଲେ ଦେଇଛି ଏସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ସେଥିପାଇଁ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଖରେ ଟାଇମ୍ ନଥିବାରୁ ମୁଁ ଶୀଘ୍ର ଶୀଘ୍ର କୋଶ୍ଚିନ୍ ଗୁଡ଼ିକ କହିଦେଉଛି। ଆପଣମାନେ ଆଉ ଖାଲି ଥରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ପରୀକ୍ଷା ହଲ୍ରେ ସବୁ କୋଶ୍ଚିନ୍ ପଡ଼ିଯାଇଥିବ, ଆପଣ ସବୁ କରିପାରୁଥିବେ। ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ସିଲେକ୍ସନ୍ କୋଶ୍ଚିନ୍ ସବୁ ଏଥିରୁ ଛଡ଼ା ହେବ। ତାପରେ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ଚୋରି ହେବା ନିମିତ୍ତ ଉଦ୍ଧାର ପାଇଁ ନିକଟସ୍ଥ ଥାନା ଅଧିକାରୀଙ୍କ ଦରଖାସ୍ତ। ନହେଲେ ଦେଇଛି ଦୈନିକ ସମ୍ବାଦପତ୍ର ପଢ଼ିବା ଅଭ୍ୟାସ କରିବା ପାଇଁ ସାନ ଭଉଣୀ ନିକଟକୁ ପତ୍ର ଲେଖ। ନହେଲେ ଦେଇଛି ତୁମ ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବାରୁ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏଇଟା ମଧ୍ୟ ଲେଖିଦେଇ ପାରିବେ। ଯଦି ଆପଣମାନେ ଇଏ ଆପଣମାନଙ୍କର 30ଟା କୋଶ୍ଚିନ୍, ଯଦି ଆପଣମାନଙ୍କର ଆହୁରି ମଧ୍ୟ ସିଲେକ୍ସନ୍ ଦରକାର ଆପଣମାନେ କହିପାରିବେ, ଆହୁରି ମଧ୍ୟ ଅଛି ମୁଁ ଛାଡ଼ିବି ହେଲା। ଯଦି ଆପଣମାନଙ୍କର ଆଉ ଥରେ ସିଲେକ୍ସନ୍ ଦରକାର ବା ଆର PDF ଦରକାର, ଆପଣମାନେ କମେଣ୍ଟ ବକ୍ସରେ କହିବେ, ମୁଁ କମେଣ୍ଟ ବକ୍ସରେ ହିଁ କ'ଣ କରିଦେଇଥିବି, PDF ଗୁଡ଼ାକ ଅପଲୋଡ଼ କରିଦେଇଥିବି, ଆପଣମାନେ ଦେଖିଦେଇ ପାରିବେ। ବୁଝିପାରିଲେ ସମସ୍ତେ? ଆଉ ରହୁଛି, ଆପଣଙ୍କର ପରୀକ୍ଷା ଯେମିତି ଭଲ ହେବ ଏଇଟା ମୁଁ ଆଶା କରେ। କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ରହୁଛି, thank you.